जय जगन्नाथ माध्या पंडित पाखे आउ एक रोचक कहानी शुणतु कहानी आपण को सत मत मिछ आता कौन कि अनेक दिन तलर कथा आपण जाथे जे वर्तमान आम जी भुवनेश्वर एमपी अच्छा अपराजिता षडंगी से शिक्षा विभाग सेक्रेटरी थे सचिव थे से गोटे आईन करदे हाईस्कल शिक्षक मैंने किमती पोशाक पिंधे प्राइमरी शिक्षक शिक्षयित्री मैंने किमती पोशाक पिंधे पिंधा तो पिंधवा पिंधा जो विधवा दीदी गुड़िक सब थे दुर्भाग्य से मानकर बड़ दुख लगे भी नाली शाढ़ी पिंधे दिगला केते दूर ठीक के भूल आपण मैंने विचार करेंगे ये माध्या पंडित जो स्कूल थे हेडमास्टर दिने कहले कहले पंडित तुम चाकरी आउ दुई मस अच्छी सरकार आईन करा पेंट हाईस्कल मास्टर मैंने धला सार्ट पिंधे पंडित कहे आज्ञा मोर धला पंजाबी अच्छी कहे पंजाबी काम ना इन्स्पेक्टर कहते चिठी कर मानते फटो उठे पठे पर समस्ते स्कूल यूनिफर्म कले कि ना तेणु तू गोटे कालिक कला पैंटे पिंधि आसो पंडित कहे आज्ञा जीवन जाकर तो धोती रे गला ये पैंटे पिंधे छुआ हसबे कह पंडित कौन पैंट पिंधिले बुढ़ा काल को हेडमास्टर कहे से जानी दुमास तुम चाकरी रहा ना तुम पेनसन बंद हो खाली पेनसन बंद हेनी स्कूल को आसवाक मुझ तुमको अनुमति देवी तुम जो कौन मुझ सस्पेंड होगी जड़े लोक आउ ये कर समस्ते पिंधिकी आसमें कहीं पिंधन आज पर्यटन पिंधि ना पिंधन तो मुझे छाड़ दे का इन्स्पेक्टर कहते फटो उठे पठेवाक पड़ो तेणु काली जमी सेमती पंजाबीटा हेल्ला धला पंजाबी तुम चलो कि पैंटे पिंधिकी आसवाक पड़ो पंडित कौन करिए बड़ मन दुख से घर को गले भारी मन दुख कहे पैंटेटे किमती करी कौन करी अच्छा घर पाखे गोटे टेलर तक छात्र घर को आज जी कौन जा टेलर दुकान पहुँचे आउ टेलर ना हूँ सुकुटा कहे बापा सुकुटा से पंडित मुझे ठिया मुंडिया मारा कहला सार बसंतु नमस्कार पाड़ी कमी आसते कहे अरे बापा एमती एमती घटना सरकार नियम कर सब हाईस्कल मास्टर कला पैंट गोटे गोटे पिंधे मो लाइक गोटे कला पैंट आज करदेलु का फटो उठ स्कूल सुकुटा दात चिपिक हसला पंडित पैंट पंडित कह बदमाशिया पिलाटा किए थट्टा करते हाँ मु गुरु गुरुजन लोक कहे ना सारे आपड़ पैंट पिंधि छंदी छुंदा हेबेन तो ना ना छंदी हेबी तुमको मुझे पिंधि दिए मैं दुई मस तो मुझे चाकरी रहा दुमास पैंटा पिंधे फोबड़ देवी आ कौन कहे आ टेलर ता दोकने गुड़े कना रखी कपड़ा कहे गोटे कपड़ा सिलेक्ट करूँ सारे कहे सिलेक्ट कौन टे सस्तालिया कला कह दे दुमास पिंधा कथा जाओ पंडित गोटे कपड़ा सिलेक्ट कले कला कपड़ा टेलर कहला आज्ञा आपण को माप नवा तो बड़ कष्ट ना कहीं कहे पैंट पैंट जे पिंधि पैंट मापटा नहीं गले आउ के लंबा हम कि छोटिया हम टाइट हम कि ढिला हम से कह ए धोती पैंट माप कमी नेबी कहे जमी सेमी तू नहीं जामी सेमती जाती करदे कहला हाउ सार जातु का सका देवी कहे ना तेत विश्वास ना पु तुम टेलर दल महाठक काली कहीकि दुमास लगेदेव काली सस्पेंड हो तो लगे मुझे बस तो दुकान बाहर खबरकगज बसिक पढ़ुची तू जिमी सेमती पैंटा बर्तमान करी दे बिचरा कौन कर बुढ़ा पंडित कहले ये कहला हाउ सारे आप बाहर बस था सारे चा टे मगे कहला सार टे चा पी था पंडित आदे पैंट कना का चटचाट कला पैंट तो दुमास लाइक पिंधे माप कौन आदेला गोटे एमती अंटा माप जहाँ नहीं था से अनुसार पैंटे करदे आज मानने घंटे देढ़ घंटा भितर पैंट रेडी आउ पंडित को देखे कहला कहले आउ सारे ये टेस्ट करूँ पंडित कहले कहीं कहे आप तो अंडरवेयर फंडरवेयर पिंधन धोतीटा पिंधन मुझ देखुंत कोड़े तीस स्टाफ आठ पैंटा पिंधे मुझे अपदस्त हो घर जा ट्राएल मार दिखे देखीदेव है कि ना पंडित कहला हेनी तुम माप नहीं करु हेनी कौन ट्राएल फ्राएल किसी ना जाए घर को यही पंडित पलैले घर को पलैला गेट पाखे पंडित ठिया होती बुढ़ी आउ सब घरे जमी पुरुष मैंने डेरी आसे स्त्री मैंने देखे दिखती औकात आए पंडित आ कंपिले कहे आज कौन स्कूल छटा जाए चलता कि कि मास्टर तुम यही जम एत बेलू कौन आस एमती कहले पंडित हसीदेले टे कह ना लो एमती घटना होती तेणु पैंटा सिलई कर आसिलु घर भितर को जी पैंटा पिंधी किमती दिशी पंडित आनी कह जो रसिक लोक ये पैंट पिंधे मुझे जा देखी जा तुम्हें निजे पिंधि पंडित भितर को गले भितर को जा पैंटा पिंधिक देख ला बेलूक बड़ा गंठी ठू आठ आंगु लंबा अच्छी पैंटा कहे मला मला यहाँ तो पिंधिले रास्तार घुषुर कपड़ाटा पैंटा बड़ असुविधा हो गला कौन करे कहे ना से टेलर दुकान भिड़ अच्छी ने आनी कम आम घर तो टेलरिंग मेसीन अच्छी गोटे ये मेसीन टे समे तो जानते घर सिलई कर
ଆଉ ଟିକେ ସିଲେଇ କରିଦେଲେ ହବ, ଚାରି ଆଙ୍ଗୁଳି କାଟିକିରି ଏଇଟା ଟିକେ ସିଲେଇ କରିଦେଲେ ମୋଡ଼ି ମାଡ଼ିକିରି ହେଇଯିବ। ପଣ୍ଡିତ ଏଇଆ ଭାବିଲେ ଆଉ, ଡାକିଲେ ପଣ୍ଡିତ ଆଣିକି କହିଲେ ହଏ କୁନି ବୋଉ କୁଆଡ଼େ ଗଲ, କୁନି ବୋଉ ଆସି ପହଞ୍ଚିଲେ। ପଣ୍ଡିତ ଆଣିକି କହିଲେ କ'ଣ ହେଲା, କାହିଁକି ଗର୍ଜନ କରୁଛ? କହିଲେ ପ୍ୟାଣ୍ଟଟା ଟିକେ ଲମ୍ବା ହେଇଛି ମ, ତମେ ତ ଟିକେ ଟିକେ ସିଲେଇ କରି ଜାଣିଛ, ଏ ଆମ ସିଲେଇ ମେସିନ୍ରେ ଟିକେ ମାରିଦେଲ। ପଣ୍ଡିତ ଆଣିକି କହିଲେ ମୋ ଚଷମା କୁଆଡ଼େ, ମୁଁ କୁଆଡ଼େ, ମୁଁ ମାରିଦେବି ଏଇଟା, ଏତେ ଲୋକ ଏ ଘରେ ଅଛନ୍ତି, ମୁଁ କ'ଣ ଖାଲି ଅଛି ତୁମ କାମ କରିବାକୁ? ମାରିଦେଲ, ଯେଉଁ ସୌକିନିଆ ଲୋକ, କ'ଣ ଦେଇଛ ମୋତେ ଜୀବନ ଯାକ? ପଣ୍ଡିତ କହିଲେ ଆଉ କ'ଣ ୟାକୁ କହିବି, କିଛି କହିଲେନି। ଏଠୁ ଝିଅକୁ ଡାକିଲେ, କହିଲେ ମା ଲୋ ଆସିଲୁ ଟିକେ ନାଙ୍କୁ କୁନି। କୁନି କହିଲା ବାପା କ'ଣ ଗେଲେ ହେଇକିରି? କହିଲେ ଆଲୋ ଝିଅ, ପ୍ୟାଣ୍ଟଟା ଟିକେ ଏମିତି ଏମିତି ଘଟଣା, କାଲି କମ୍ପଲସରୀ ପ୍ୟାଣ୍ଟ ପିନ୍ଧିଯିବା, ମୁଁ ପ୍ୟାଣ୍ଟଟା କରିକିରି ଆଣିଛି, ସେଟା ଟିକେ ଚାରି ଆଙ୍ଗୁଳି ଲମ୍ବା ଅଛି, ତାକୁ ଛୋଟେଇକିରି ଆମ ମେସିନ୍ଟା ଟିକେ ମାରିଦେଲୁ, ଟିକେ ଛୋଟେଇଦେଲୁ। ଝିଅ କହିଲା ବାପା ଜାଣିଛ କେତେ କଲେଜରେ ପଢ଼ା ଦିଆହେଇଛି? କଲେଜରେ ପଢ଼ୁଥିଲା ପଣ୍ଡିତଙ୍କ ଝିଅ, କେତେ କଲେଜରେ ପଢ଼ା ଦିଆହେଇଛି? ମୋ ମୁଣ୍ଡ ପୁରା ଜାମ୍ ପୁରା ପାଠ ଯୋଗୁଁ, ଆଉ ମୁଁ କେତେବେଳେ କାମ କରିବି ପାଠ ନ ପଢ଼ିକିରି? ପଣ୍ଡିତ କହିଲେ ମୁଁ ତ ସବୁବେଳେ ଦେଖୁଛୁ, ତୁ ମୋବାଇଲ୍ଟା ଧରି ଚିପୁଛୁ, କେତେବେଳେ କିଲୋ ପାଠ ପଢ଼ୁଛୁ ତୁ? ହଉ ନ ଶୁଣୁ ମୋ କଥା, ଯା ଆଉ। ଏ ପଣ୍ଡିତ ବସିଛନ୍ତି, ବୋଉ ସେଠୁ ଚା ଧରି ଆସିଲେ, କହିଲେ ବାପା ଆଜି କ'ଣ ଏତେ ଡେରି, ଏତେ କ'ଣ ଡେରି ଆସିଲ? ପଣ୍ଡିତ କହିଲେ ଆଉ ମା କ'ଣ କହିବି, ଏମିତି ଏମିତି ଘଟଣା ପୁରା, ପ୍ୟାଣ୍ଟଟା କରିକିନି ଆଣିଲି। କହିଲେ ଆଉ ଯାଉ ଭଲ ହବ, ବାପା ତୁମେ ପ୍ୟାଣ୍ଟ ପିନ୍ଧ, ମୁଁ ଟୋକାଳିଆ ଦିଶିବ ଆଉ, ବୋଉ କହିଲେ ଥଟା କରିକିରି। ପଣ୍ଡିତ କହିଲେ ଆଲୋ ଝିଅ ଗୋଟେ କଥା, ପ୍ୟାଣ୍ଟଟା ଟିକେ ଚାରି ଆଙ୍ଗୁଳି ଲମ୍ବା ହେଇଛି, ଆଉ ତାକୁ ଟିକେ ବୋଉ କାଟିଦିଅନ୍ତନି ତଳୁ, ଟିକେ ଖାଲି ସିଲେଇ, ତମେ ତ ଜାଣିଛ ସିଲେଇ ଆଉ, ଆମ ଘରେ ତ ମେସିନ୍ ଅଛି ଆଉ। ବୋଉ କହିଲେ ବାପା ଶୁଣ, ତମେ ଡେରିରେ ଆସିଲ, ଆଉ ଥରେ ତମ ଲାଗି ଚା କଲି, ଏଲେ ପୁଣି କରିବି, ରୁଟି କରିବି, ସନ୍ତଳା କରିବି, କାମ କ'ଣ ଅଳପ ଏ ଘରେ, ମୁଁ ଏକୁଟିଆ କାମ କରି କରି ମରୁଛି, ଆଉ କେହି ତ କିଛି କରୁନାହାନ୍ତି, ମୋତେ ପୁଣି ତାପରେ ତମେ କାମ ଦେଉଛ? ପଣ୍ଡିତ କହିଲେ ହଁ ଲୋ ମା ସତ କଥା ତ, ଆଉ ହଉ ଠିକ୍ ଅଛି ପୁଅ ଆସୁ। ରାତି 8 ବେଳକୁ ପୁଅ ଆସି ପହଞ୍ଚିଲା, ପଣ୍ଡିତ ଚାହିଁକିରି ବସିଛନ୍ତି। ପଣ୍ଡିତ ଡାକିଲେ, କହିଲେ ବାପା ଗାଡ଼ୁ, ପଣ୍ଡିତଙ୍କ ପୁଅ ନା ଗାଡ଼ୁ, କହିଲେ ବାପା ଗାଡ଼ୁରେ ଏ ଏମିତି ଏମିତି ଘଟଣା, ଟିକେ ପ୍ୟାଣ୍ଟଟା ଚାରି ଆଙ୍ଗୁଳି ଦିଅନ୍ତୁନି ସିଲେଇ କରି। ପୁଅ ଆହୁରି ଗର୍ଜନ ତର୍ଜନ କଲା, କି ସବୁ ପୁଅମାନେ ବାପାଙ୍କୁ ଯେମିତି ସଦ୍ବ୍ୟବହାର କରନ୍ତି, ପଣ୍ଡିତଙ୍କ ପୁଅ ବି ସେମିତି ସଦ୍ବ୍ୟବହାର କଲା, କି ଆପଣ ଗାନ୍ଧୀଙ୍କ ପୁଅଙ୍କୁ ଦେଖୁନାହାନ୍ତି, ମହାତ୍ମା ଗାନ୍ଧୀଙ୍କ ଲୋକ, କେଉଁ ପୁଅ ମଦୁଆ ହେଲା, କେଉଁ ପୁଅ ମୁସଲମାନ ହେଇଗଲା? ଇଏ ଗାଡ଼ୁ କହିଲା, କହିଲା ବାପା ଅଫିସରେ ଯେତେ କାମ, ଯେତେ ଟେନସନ୍, ମୁଣ୍ଡ ଭାରାକ୍ରାନ୍ତ, ଘରକୁ ଆସିଲେ ପ୍ୟାଣ୍ଟ ସିଲେଇ କର, ତ ମୁଣ୍ଡ ଖରାପ ହେଇଛି କି ବାପା? ବିଚରା ମୋହରି ଭଳିଆ ଡରିକି ରହିଲେ ପୁଅ, କିଛି କହିଲେନି ଆଉ, କହିଲେ ଆଉ ନ କର ଆଉ। ଆଉ ପୁଅ ଶୁଣୁ, କାଲି ଏ ପ୍ୟାଣ୍ଟ ଯେତେବେଳେ ମୁଁ ପିନ୍ଧିକିରି ଯିବି, ମୋତେ ସମସ୍ତେ ଜୋକେର ବୋଲି କହିବେ, ପ୍ୟାଣ୍ଟଟା ଘୁଷୁରୁଛି ତଳେ, ମୁଁ ଯଦି ଜୋକେର ହେବି ତୁ ଜୋକେର ପୁଅ ହବୁ। ପୁଅ କହିଲା ହଁ ମୋତେ ଯିଏ ଯାହା କହିବେ ଆପଣଙ୍କୁ କୁହନ୍ତୁ, ମୁଁ ଏଗୁଡ଼ା ବୁଝିପାରିବିନି, କିଛି ଏଇଟା ମୋଡ଼ି ଦେବ ମୋ ଉପରକୁ, ଆଜିକାଲି ସବୁ ଟୋକାମାନେ ମୋଡ଼ିକିରି ପିନ୍ଧୁନାହାନ୍ତି ପ୍ୟାଣ୍ଟ, କହିଲେ ମୋଡ଼ି ଦେବ ବୋଲିକିରି। ପଣ୍ଡିତ କହିଲେ ଆରେ ମୋଡ଼ିବି ଗୋଟେ ଟୋକାଳିଆଙ୍କ ଭଳିଆ କେମିତି କଥା କହୁଛୁ ନା, ମୋତେ ଏଗୁଡ଼ା କିଛି କୁହନି। ପୁଅ ତାର ପଳେଇଲା, ରାତିରେ ଖିଆପିଆ ହେଲା, ସମସ୍ତେ ଶୋଇଲେ ଆରାମରେ। ପଣ୍ଡିତ କହୁଛନ୍ତି ଆରେ ପଇସା ମୋଠୁ ଖାଇଲା ବେଳକୁ ସମସ୍ତେ କାମ ଟିକିଏ କରିବାକୁ, ଚାରି ଆଙ୍ଗୁଳି ପ୍ୟାଣ୍ଟଟା କେହି, ସେ ସଂସାରଟା ଏଇଆ, ଚାରି ଆଙ୍ଗୁଳି ମୋଡ଼ିକିରି ପ୍ୟାଣ୍ଟଟା କେହି ପରିବାର ଯାକ ଭାଙ୍ଗିଲେନି, ଏଇଭଳିଆ ଚିନ୍ତା କରି କରି ବଡ଼ ଦୁଶ୍ଚିନ୍ତା ପଣ୍ଡିତଙ୍କ ମୁଣ୍ଡକୁ ଆସିଗଲା ଆଉ। ରାତି 12 ଗୋଟେ ଯାଏ ନିଦ ନାହିଁ, ସକାଳୁ ବି ନିଦ ଭାଙ୍ଗିଲାନି। ଆଚ୍ଛା ଭୋରୁ ଭୋରୁ ଉଠି ପଣ୍ଡିତାଣୀ ଘର ଝାଡ଼ୁ କରନ୍ତି, ପଣ୍ଡିତାଣୀ ସକାଳୁ ଝାଡ଼ୁ ଆରମ୍ଭ କରୁଛନ୍ତି, ମନେ ପଡ଼ିଲା, କହିଲେ ବୁଢ଼ାଙ୍କ କଥା ତ ଏ ଘରେ କେହି ଶୁଣନ୍ତିନି, ମୁଁ ତ ତାଙ୍କର ଗୋଟିଏ ବୋଲି ସ୍ତ୍ରୀ, ସେ ମୋର ଏକମାତ୍ର ସ୍ୱାମୀ, ମୁଁ ଯଦି ତାଙ୍କ କାମ ନ କରିବି କରିବ କି? ତେବେ ପଣ୍ଡିତଙ୍କୁ ଗୋଟେ ସରପ୍ରାଇଜ୍ ଦେବି ଆଜି, ତାଙ୍କୁ ନ ଜଣେଇକିରି ପେଣ୍ଟାକୁ କାଟିଦେବି। ପଣ୍ଡିତାଣୀ ଥିରିକିରି ଚୁପଚାପ ଯାଇ ଏ ଯେଉଁ ଖବରକାଗଜରେ ଗୁଡ଼ା ହେଇଥିଲା ପ୍ୟାଣ୍ଟ ତାକୁ ନେଇ ଚାରି ଆଙ୍ଗୁଳି କାଟି ତାକୁ ସକାଳୁ ସକାଳୁ କିରି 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 ମେସିନ୍ ଲଗେଇ ତାକୁ ସିଲେଇ କରିଦେଇକିରି ପୁଣି ଖବରକାଗଜରେ ଗୁଡ଼େଇକିରି ଥୋଇଦେଲେ, ଝରକା ବାଟେ କପଡ଼ା ଖଣ୍ଡିକ ଫୋପାଡ଼ି ଦେଲେ, ଯେଉଁ ଚାରି ଆଙ୍ଗୁଳି ବୋଲିଥିଲା ଫୋପାଡ଼ି ଦେଲେ। କିଛି ସମୟ ଗଲା, ଝିଅ ଉଠିଲା, ଝିଅ ମନେ ମନେ ଭାବିଲା, କହିଲା ବୋପାଠୁ ତ ଗେମ୍ ପିସି ଖେଳ ଚାନ୍ଦା କହିକିରି ପଣ୍ଡିତ ଲୋକ ଇଂଲିଶ ଜାଣିନି ବୋଲି ଯାହା ଠକି ଠାକିରି ପଇସା ନେଉଛି, ମୋବାଇଲ୍ ପାଇଁ ପଇସା ନେଉଛି, କାର୍ଡ଼ ପକେଇବାକୁ ପଇସା ନେଉଛି, ଏତେ ଠକିକିରି ବାପାଠୁ ପଇସା ନେଉଛି, ଟିକେ କାମ କରିଦେଲେ ପୁଣି ସିନା ମାଗିଲେ ପଇସା ବୁଢ଼ା ଦେବ, ତେଣୁ କାହାକୁ ନ ଜଣେଇ ସିଏ କହିଲା ମୁଁ କାହାକୁ ନ ଜଣେଇକିରି କାଟିଦେବି। ଆଇଥିଲେ ବାପା ଦେଖିବେ କଟା ହେଇଛି, ପଚାରିବେ ପ୍ରଶଂସାଟା ମୋତେ କରିବେ, କହିବେ ଯାଉ ଠିକ୍ ଝିଅ ତୁମର ଆଉ, ଏହା କହିକିରି ଝିଅ ବି ଚାଲିଲା। ଝିଅ ଯାଇକିରି ଚାରି ଆଙ୍ଗୁଳି ପ୍ୟାଣ୍ଟରୁ କାଟିଦେଇକିରି ସେ କପଡ଼ାକୁ ପଦାକୁ ଫୋପାଡ଼ି ଦେଇକିରି ପୁଣି ସେମିତି ଖବରକାଗଜରେ ଗୁଡ଼େଇକିରି ଥୋଇଦେଲା। କିଛି ସମୟ ଗଲା, ଦିନ 8 ବେଳକୁ ବୋଉ ଭାବିଲେ ମନେ ମନେ, କହିଲେ ବୁଢ଼ା ତ ଯାହା ପେନ୍ସନ୍ ପାଇବ ଆମେ ଖାଇବୁ, ଗ୍ରାଚୁଇଟି ଟଙ୍କା ଆମେ ଖାଇବୁ, GPF ଟଙ୍କା ଆମେ ଖାଇବୁ, ଏବେ ବୁଢ଼ା ଲାଗି କାମ ନକଲେ ବୁଢ଼ା ଖୁସି ନହେଲେ ଦେବ କି? ସବୁ ଝିଅ ବାହାଘରକୁ ପେଲି ଦେବ, ବୁଢ଼ା ଖୁସି କେମିତି ହେବ? ନାଇଁ, ଯାଉଛି ପ୍ୟାଣ୍ଟଟା ଚାରି ଆଙ୍ଗୁଳି କାଟିଦେବି। ବୋଉ ବି କାହାକୁ ନ ଜଣେଇକିରି ପ୍ୟାଣ୍ଟ ଚାରି ଆଙ୍ଗୁଳି ଯାଇ କାଟିଦେଇକିରି କପଡ଼ାକୁ ପଦାରେ ଫୋପାଡ଼ି ଦେଲେ, ଖବରକାଗଜ ଗୁଡ଼େଇକି ରଖିଦେଲେ। ଆଚ୍ଛା 9:30 ପୁଅ ଯେତେବେଳେ ରେଡ଼ି ହେଲା, କହିଲା ବାପା ଟିକେ ଗୋଟିଏ ବୋଲି ବାପା ମୋର, ଇଏ ତ କେହି ଏ ଘରେ ବାପା ବୁଢ଼ା କଥା ମାନନ୍ତିନି, ସମସ୍ତେ ତାକୁ ଥଟା ପରିହାସ କରନ୍ତି,
ତେଣୁ ନା ମୁଁ ଯିବି କରିବି। ସେ ବି ଏକୁଟିଆ କିରି ଗଲା, ଚାରି ଆଙ୍ଗୁଳୁ ପେଣ୍ଟରୁ କାଟି ଦେଇକିରି କପଡ଼ାକୁ ଫୋପାଡ଼ି ଦେଇ ଖବର କାଗଜରେ ଗୁଡ଼େଇକିରି ପେଣ୍ଟକୁ ଥୋଇଦେଲା। ଆଚ୍ଛା ପଣ୍ଡିତ ସ୍କୁଲକୁ ଯିବାକୁ ଖାଇ ବସିଲେ, ଖାଇ ବସିଲା ବେଳକୁ କହିଲେ, କହିଲେ ମୋ କଥା କେହି ଏ ଘରେ ଶୁଣୁନ, ଆଉ ଆଜି ମୁଁ ଯଦି ଯାହା ଅପଦସ୍ତ ହେବି ମୋତେ ଯିଏ ଯାହା ଗାଳି ଦେବ କେବଳ ତୁମମାନଙ୍କୁ ଯେଉଁ ଗାଳି ଦେବ, ସ୍ତ୍ରୀ ପଚାରିଲେ ଗାଳି ଦେବ ତୁମକୁ କିଏ କିଆଁ ନା, ହେଡ଼ମାଷ୍ଟର ଦେଖିବେ ଯେ ଏମିତିଆ ଗୋଟେ ପେଣ୍ଟ ପିନ୍ଧିକିରି ଏ ଲୋକ ଆସିଛି। ଅନ୍ୟ ଶିକ୍ଷକମାନେ ସବୁ ଟୋକାଳିଆ, ମାଷ୍ଟର ଗୁଡ଼ା ଅଛନ୍ତି ଥଟ୍ଟା କରିବେ ମୋତେ ନା, କହିବେ ଅଜା ଇଏ କ'ଣ ପେଣ୍ଟ ପିନ୍ଧିଛ ନା କ'ଣ ଏଇଟା ପିନ୍ଧିଛ, ଆଉ ମୁଁ ଯଦି ସାଇକେଲରେ ଯାଉ ଯଦି ଚାଲିକିରି ଯାଆନ୍ତି ଆମ ଟାଉନ୍ ଦାଣ୍ଡ ସଫା ହେଇଯାଆନ୍ତା, ପେଣ୍ଟ ଯେମିତି ଘୁଷିକି ଯିବ। ପଣ୍ଡିତିଆଣୀ ହସି ହସି କହିଲେ, କହିଲେ ନାଇଁ ନାଇଁ ତୁମେ ଅପଦସ୍ତ ହେବନି, ମୁଁ ଥାଉ ଥାଉ ତୁମକୁ ଅପଦସ୍ତ କରେଇଦେବି, ମୋଟେ ପେଣ୍ଟ ପିନ୍ଧିକିରି ଯାଅ। ଝିଅ କହିଲା ବାପା ତୁମେ ସେମିତି କାହିଁକି ଭାବୁଛ, ତୁମେ ଭାବୁଛ ତୁମ କଥା ଘରେ କେହି ମାନୁନାହାନ୍ତି, ତୁମ ଆଗରେ ଆମେ କେହି କିଛି କହୁନୁ, ତୁମ ଆଦେଶକୁ ଆମେ ପୁରା ଆଁ କରି ଚାହିଁଛୁ। ବୋହୁ କହିଲେ ବାପା ଆପଣ ନିଶ୍ଚିନ୍ତରେ ସେ ପ୍ୟାଣ୍ଟ ପିନ୍ଧିକିରି ଯାଆନ୍ତୁ, ଆଉ ପ୍ୟାଣ୍ଟ ପିନ୍ଧି ସାରିଲା ପରେ ମୋତେ କେତେ ପ୍ରଶଂସା କରିବେ ଆପଣ ଜାଣିବେ। ବୁଢ଼ା ଆଶ୍ଚର୍ଯ୍ୟ କଲା, କିରେ କ'ଣ ବୋହୁ କହୁଛି ପ୍ରଶଂସା କରିବି, କହିଲା ବାପା କ'ଣ ଗୋଟେ ଏଡ଼େ ଛୋଟିଆ କଥାକୁ ଏଡ଼େ ବଡ଼ କରି ଧରୁଛ, ମୋ ଭଳିଆ ପୁଅ ଥାଉ ଥାଉ ତୁମେ ଅପଦସ୍ତ ହେବ, ପିନ୍ଧ ପ୍ୟାଣ୍ଟ ମୋ ଆଗରେ ଦେଖିକିରି। ପଣ୍ଡିତ କହିଲେ କଥା କ'ଣ ସମସ୍ତେ ଏମିତି କ'ଣ କହୁଛନ୍ତି, ଏଇଟା କ'ଣ ବାହ୍ୟା ହେଇଯାଇଛନ୍ତି। ପଣ୍ଡିତ ଗଲେ, ଖାଇପିଇ ସାରିଲେ ଯାଇକିରି ପହଞ୍ଚିଲେ ଯେଉଁଠି ମେସିନ୍ ପାଖରେ ରଖିଥିଲେ ଖବରକାଗଜ ଗୁଡ଼େଇକିରି, ଖବରକାଗଜ ଫିଟେଇକିରି ପ୍ୟାଣ୍ଟକୁ ଦେଖିଲା ବେଳକୁ ସେ ପ୍ୟାଣ୍ଟ ଚଢ଼ି ଅବସ୍ଥାରେ ପହଞ୍ଚିଗଲାଣି, ସମସ୍ତେ କାଟି ପ୍ୟାଣ୍ଟ। ପଣ୍ଡିତ ଆଶ୍ଚର୍ଯ୍ୟ କଲେ, କିରେ ପ୍ୟାଣ୍ଟ ଆଉ ତ ହାତେ ଅଛି କ'ଣ ଏତେ କଟିଗଲା କେମିତି, ହାଫ୍ ପ୍ୟାଣ୍ଟଟା ହେଲା କେମିତି, ସମସ୍ତେ ଆଶ୍ଚର୍ଯ୍ୟ। ଆଉ କିଏ ସମସ୍ତେ ତ ଟିକେ ଟିକେ କେହି କାହାକୁ ନ ଜଣେଇକିରି କାଟିଛନ୍ତି, ଅବସ୍ଥା ଯାହା ହୁଏ ଆଉ କ'ଣ। ବେଳେବେଳେ ସଂସାରରେ ଆମେ ଏଇଭଳିଆ କାମ କରୁ, ପରିବାର ଭିତରେ ଇଏ ତାକୁ ଲୁଚେ ସିଏ ତାକୁ ଲୁଚେ ଏମିତି କାମ କରିଥିବ ଯେ ମାଧ୍ୟା ପଣ୍ଡିତଙ୍କ ପ୍ୟାଣ୍ଟ ଚାରି ଆଙ୍ଗୁଳୁ ଛୋଟ କରିବାକୁ ଯାଇ ଫୁଲ୍ ପ୍ୟାଣ୍ଟଟା ହାଫ୍ ପ୍ୟାଣ୍ଟ ହେଇଯାଇଥିବ। ତେଣୁ ସାଧୁ ସାବଧାନ, ମାଧ୍ୟା ପଣ୍ଡିତ ତ ଅପଦସ୍ତ ହେଲେ, ଆପଣ ଯେମିତି ଅପଦସ୍ତ ନ ହୁଅନ୍ତି। ଜୟ ଶ୍ରୀରାମ, ପୁଣି ଭେଟ ହେବ, ପୁଣି ମାଧ୍ୟା ପଣ୍ଡିତଙ୍କ କଥାରେ ଆପଣ ଖାଲି ଅପେକ୍ଷା କରନ୍ତୁ।